ଆମ କାର୍ତ୍ତିକେଶ୍ୱର ଓଡ଼ିଆ ପୂଜା ହେଲା। କାର୍ତ୍ତିକେଶ୍ୱର ଭିଡ଼ା ହେଇକି ସବୁ ଥୋଇ ଯାଇଛି। ଦେଖନ୍ତୁ ମୋ ଭାଇ କି ବବୁଲା ଭାଇ ମମି ଡାକିଲେ ପୂଜା କରୁଛନ୍ତି। ମମି ଦେଇଦୁ ଦେଖନ୍ତୁ ବବୁଲା ଭାଇ ଡିଆସିଲ ଲଗାଉଛନ୍ତି, ନଗେଇ ପାରୁନାହାନ୍ତି। ରେଡା ପଇସା ଗୋଟା କାପା ଥବ ନା ପୁରା ଟଙ୍କି କିଆ ଦେ ଦେଖନ୍ତୁ ବବୁଲ ଲଗାଉଛନ୍ତି, ନଗେଇ ପାରୁନାହାନ୍ତି। ଦେଖନ୍ତୁ ବାପାକୁ ଦେଲେ ବାପା ଲଗାଉଛି। ଭାଇ ପଇସା ଦେଇଛି 10 ଟଙ୍କା। ଏମିତି ସାଡ଼ୁ କରିନ ପଚିବେ କର କର ସାଡ଼ୁ ଉଠିଲେ ନନା ଉଠିଲେ ଗଲେ ନିଭେଇଦେଲେ ବୁଲେଇଲେ ବୁଲେଇଲେ ବାଡେଇ ଦେଲେ ନଡିଆଟା ବାଡେଇକି ପାଣି ଟିକେ କଟୁରୀ ବାଡା ଖାଇ ଦେଇଛି ଆଉ ସେ ତାର ସବୁ ଭିଡ଼ା ଭିଡ଼ି କରିଦେଲା। ମୁଁ ଗୋଟେ କିଳାଟା ଅଛି ନା ଆକ୍ସନ କରିଛି ଆକ୍ସନରେ ବସିବି କୁମାର ସିଏ ଗୋଟା ଜଗସିଂହପୁର ଗୋଟା ସରିଗଲା ବସେଇ ମାଟି ଫାଟି ନ ଦେଇକିନା